ଜାନୁଆରୀ 20ରେ ମୋର ଗୋଟେ ସାଙ୍ଗ ବାହାଘର। ତା ବାହାଘର ନିର୍ବନ୍ଧ ହେଇସାରିଥିଲା ନଭେମ୍ବର ମାସରୁ। ସିଏ ଟେନସନ୍ରେ ବସିଥିଲା। ମୁଁ ତାକୁ ଯାଇ ପଚାରିଲି, ଆରେ ସାଙ୍ଗ ତୁ କାହିଁ ଟେନସନ୍ ଅଛୁ? ତୋ ବାହାଘର ଖୁସି ହେବା କଥା, ତୁ କ'ଣ ଟେନସନ୍ ଅଛୁ? ନା ନାଇଁରେ ସାଙ୍ଗ, କରୋନା ଗାଇଡ଼ଲାଇନ୍ ଶୁଣିଛୁ? ମୁଁ କହିଲି ହଁ। ମୁଁ କହିଲି 25 ଜଣ ଆଲାଉ ଅଛନ୍ତି ଆମର ବାହାଘରରେ। ସେ ସେଠୁ ଟିକେ ମୋ ମୁହଁକୁ ଚାହିଁ କହିଲା, ଆରେ ସେ 25 ଜଣରେ ମୋତେ ନେବେ ନା ନାହିଁ, ମୁଁ ଟେନସନ୍ରେ ବସିଛି ସେଇଥିପାଇଁ। ମୁଁ ଶୁଣି ଆଶ୍ଚର୍ଯ୍ୟ। ମୁଁ କହିଲି ତୁ ବାହାଘର ତୁ କ'ଣ ଟେନସନ୍? କି ଯୁଗ ହେଲାରେ ଭାଇ! ବର ବି ଟେନସନ୍ରେ ରହୁଛି, ତାକୁ ନେବେ ନା ନେବେନି, ବାହାଘର ସରିଯିବ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସେୟାର ଆଉ ଟିକେ ନାକୁ ସ୍ମାଇଲ୍ କରିଦେବେ। ମୁଁ ଏମିତି ମଜା ମଜା ଭିଡ଼ିଓ ନେଇ ଆସୁଥିବି ସବୁବେଳେ।